ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବୁଧବାର ସନ୍ଧ୍ୟାରେ ବିଜେଡି ପକ୍ଷରୁ ରାମଲିଙ୍ଗମ ପୋଖରୀ ହୁଡ଼ା ପାର୍ଶ୍ୱ ରାସ୍ତାରେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ବିଡ଼ାଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବିଜୟ ସାମଲ, ସଂଘମିତ୍ରା ଦଳାଇ, ମମତା ବିଶୋଇ, ଟି ଗୋପି, ମଞ୍ଜୁଳା ଦେବୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ପ୍ରମୋଦ ମହାରଣା, ସୁରେନ୍ଦ୍ର ମହାରଣା, ନିରଞ୍ଜନ ଜେନା, ଶିବଶଙ୍କର ସାହାଣୀ, ଅନିଲ ସାହୁ, ରାସବିହାରୀ ଦାସ, ଦୁର୍ଗାପ୍ରସାଦ ପଣ୍ଡା, ଅର୍ଲି ମୁନମୋହନ, ମୁକୁନ୍ଦ ଗୌଡ଼, ମୀନାକ୍ଷୀ ମିଶ୍ର, ଜ୍ୟୋତ୍ସ୍ନା ପାଢ଼ୀ, ରାକେଶ ସାହୁ ଓ ସୁଧୀର ରଣାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ବିଜୁବାବୁଙ୍କର ସ୍କୃତିଚାରଣ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୟଗାନ କରାଯାଇ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତୃବୃନ୍ଦଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ବିଜେଡି ଆମ ଗଣରେ ଅତି ଆକର୍ଷିତ।